ଧୈର୍ଯ୍ୟ ଧର, ସବୁ ଠିକ୍ ହେଇଯିବ। ସମୟର ବହୁତ ଶକ୍ତି। ସମୟ ସବୁ କିଛି ବଦଳାଇ ପାରେ, କେବଳ ଟିକିଏ ଧୈର୍ଯ୍ୟର ଆବଶ୍ୟକତା। ଜୀବନରେ ଧୈର୍ଯ୍ୟ ରଖିବା ନିହାତି ଆବଶ୍ୟକ। ଧୈର୍ଯ୍ୟ ସବୁ ସମସ୍ୟାର ସମାଧାନ କରିପାରିବ। ନୀରବତା ଏବଂ ଧୈର୍ଯ୍ୟଠାରୁ ବଡ଼ କୌଣସି ଗୁଣ ନାହିଁ। ନୀରବତା ଦ୍ୱାରା ସମସ୍ତ ପରିସ୍ଥିତିକୁ ସାମ୍ନା କରାଯାଇପାରେ ଏବଂ ଧୈର୍ଯ୍ୟ ଦ୍ୱାରା ସମସ୍ତ ବିପଦକୁ ପାରି କରାଯାଇପାରେ। ଯେକୌଣସି ସକାରାତ୍ମକ ଚିନ୍ତାଧାରା ଅବା ପଦକ୍ଷେପ ନକାରାତ୍ମକ ଚିନ୍ତାଧାରାଠାରୁ ଶତଗୁଣରେ ଉତ୍ତମ। ଏଣୁ ଖରାପ ଭାବନାରେ ବୁଡ଼ି ରହିବା ପରିବର୍ତ୍ତେ ସବୁବେଳେ ଭଲ ଚିନ୍ତା କରନ୍ତୁ। ଜୀବନରେ ସମସ୍ୟା ଆସିବା ଭଗବାନଙ୍କର ଏକ ଉପହାର ଅଟେ, କାରଣ ବିନା ସମସ୍ୟାରେ ଆମେ ଆଗକୁ ବଢ଼ିପାରିବା ନାହିଁ ଏବଂ ନିଜକୁ ଶକ୍ତିଶାଳୀ କରିପାରିବା ନାହିଁ। ଅନ୍ୟାୟରେ ଝରୁଥିବା ଲୁହ ମଣିଷ ସହିପାରେ, ହେଲେ ଦିନ ରାତି କରୁଥିବା ଭଗବାନ ନୁହଁ। କେବେ ହାରିଯାଅ ନାହିଁ। ଜୀବନର ରାସ୍ତା କେବେ ଶେଷ ହୁଏ ନାହିଁ। ଗୋଟିଏ ବନ୍ଦ ହେଲେ ଅନ୍ୟଟି ଖୋଲିଯାଏ। ଯେଉଁ ବ୍ୟକ୍ତି ଶରୀରରେ ଦୁର୍ବଳ କିନ୍ତୁ ମନରେ ଶାନ୍ତିରେ ଶକ୍ତିଶାଳୀ ଥାଏ, ତାକୁ ଦୁନିଆର କେଉଁ ବି ବଳ ହରାଇ ନଥାଏ। ଅସମ୍ଭବ ଶବ୍ଦର ପ୍ରୟୋଗ କେବଳ ଭୀରୁମାନେ କରିଥାନ୍ତି। ସାହସୀ ଏବଂ ବୁଦ୍ଧିମାନ ଲୋକମାନେ ନିଜର ରାସ୍ତା ନିଜେ ତିଆରି କରନ୍ତି। କେହି ଲୁହାକୁ ନଷ୍ଟ କରିପାରିବେନି, କିନ୍ତୁ ଏହାର ନିଜ କଳଙ୍କି ନଷ୍ଟ କରିପାରେ। ସେହିଭଳି କେହି ମଣିଷକୁ ବିନାଶ କରିପାରିବେନି, କିନ୍ତୁ ତାର ନିଜର ମାନସିକତା ବିନାଶ କରିପାରେ। ବାରମ୍ବାର ଅସଫଳ ହେଲେ ଭାଙ୍ଗି ପଡ଼ିବା ଉଚିତ ନୁହଁ। ବେଳେବେଳେ ପନ୍ଥାର ଶେଷ ଚାବିରେ ତାଲା ଖୋଲିଥାଏ। ସମସ୍ୟା ଉପରେ ଚିନ୍ତା କରି ଶକ୍ତି ସାରିବା ଅପେକ୍ଷା ସମାଧାନ ଲାଗି ମନ ଦେବା ଶ୍ରେୟସ୍କର। କେବେ ବି ନିରାଶ ହୋଇ ପଡ଼ନ୍ତୁ ନାହିଁ, କାରଣ କୌଣସି ବି ସମୟରେ ଈଶ୍ୱରଙ୍କ ଦ୍ୱାରା ଏମିତି କିଛି ଜିନିଷ ଅକଳ୍ପନୀୟ ଭାବେ ଆସିବ, ଯାହା ଆପଣ କଳ୍ପନା ବି କରିନଥିବେ। ଧୈର୍ଯ୍ୟ ଏମିତି ଗୋଟିଏ ଗଛ, ଯାହାର ଦେହ ସାରା କଣ୍ଟା, କିନ୍ତୁ ଫଳ ଖୁବ୍ ମଜାଦାର। ଯିଏ ଧୈର୍ଯ୍ୟର ସହିତ ଅପେକ୍ଷା କରିବା ଜାଣିଥାଏ, ତା ପାଖକୁ ସବୁ ଜିନିଷ କୌଣସି ନା କୌଣସି ମାଧ୍ୟମରେ ନିଶ୍ଚିନ୍ତ ପହଞ୍ଚିଥାଏ। ବିଫଳତା ନାମକ ରୋଗକୁ ମାରିବା ପାଇଁ ଆତ୍ମବିଶ୍ୱାସ ଏବଂ କଠିନ ପରିଶ୍ରମ ଓ ଧୈର୍ଯ୍ୟ ହେଉଛି ସର୍ବୋତ୍ତମ ଔଷଧ। ଏହା ଆପଣଙ୍କୁ ଜଣେ ସୁଫଳ ବ୍ୟକ୍ତି କରିବ। ସୂର୍ଯ୍ୟ ଏକା ହିଁ ସବୁବେଳେ ଚମକୁଥାଏ। ନିଜକୁ ସୂର୍ଯ୍ୟ ଭଳି ବନାଇବାକୁ ଶିଖ ଓ ନିଜ ଉପରେ ଭରସା ରଖ। ଦୁନିଆରେ କିଛି ମଧ୍ୟ ଚିରସ୍ଥାୟୀ ନୁହେଁ, ଆପଣଙ୍କ ଦୁଃଖ ମଧ୍ୟ ନୁହଁ। ଯଦି ଆପଣ ଗରିବ ରହିବେ, କେହି ପଚାରିବେ ନାହିଁ। ପରିଶ୍ରମ କରିବେ ଯଦି, ସବୁ ହସିବେ, ଆଉ ସଫଳ ହୋଇଗଲେ ସବୁ ଜଳିବେ। ଏ ଦୁନିଆରେ ସବୁ ଲୋକ ଦୁଃଖ ଦେଇନଥାନ୍ତି। କିଛି ଲୋକ ଏମିତି ବି ଅଛନ୍ତି, ଯେଉଁମାନେ ଆମ ଦୁଃଖ ବୁଝିଥାନ୍ତି। ଜୀବନରେ ସବୁ ଲଢ଼େଇ ଏକା ହିଁ ଲଢ଼ିବାକୁ ପଡ଼ିବ, କାରଣ ଅନ୍ୟମାନେ କେବଳ ସାନ୍ତ୍ୱନା ଦେବେ, କିନ୍ତୁ ପାଖରେ କେହି ଛିଡ଼ା ହେବେ ନାହିଁ। ପରିସ୍ଥିତି ଓ ସମସ୍ୟା ଜୀବନରେ ଆସିବ ହିଁ ଆସିବ। ଧୈର୍ଯ୍ୟର ସହକାରେ ତାକୁ ସାମ୍ନା କଲେ ସେ ସବୁକୁ ପାରି ହୋଇ ନିଶ୍ଚିନ୍ତ ରୂପେ ଆପଣ ଜୀବନରେ ଆଗକୁ ଯାଇପାରିବେ।